আরে এ দুনিয়াটা এত বড় স্বার্থপর দে, দুনিয়াটা এতে বড় স্বার্থপর দে। আরে এটি ଭଲ ମଣିଷ ଲୋକ ଜାଣି ପାରନ୍ତି ନାହିଁ, ଭଲ ମଣିଷକୁ ଲୋକ ଚିହ୍ନି ପାରନ୍ତି ନାହିଁ। କାହିଁକି ପ୍ରଭୁ କାହିଁକି ଆଣି ତମେ ଏମିତି ଜାଗାରେ ଠିଆ କରି ଦେଇଛ? ମତେ ଯୁଆଡେ ଦେଖିଲେ ଖାଲି ଅନ୍ଧାର ଲାଗୁଛି। କାହିଁକି ପ୍ରଭୁ କାହିଁକି? ମୁଁ ତମର କି ଭୁଲ କରିଥିଲି ଯେ ତମେ ମତେ ଏତେ ବଡ ଶାସ୍ତି ଦେଇଦେଲ? ଆରେ ମୁଁ ଜନ୍ମ କଲା ସାଙ୍ଗେ ସାଙ୍ଗେ ତ ମୋ ମା ବାପାକୁ ଛଡେଇ ନେଲ, ହେଲେ ସେତିକିରେ ତମ ମନ ଶାନ୍ତି ହେଲାନି ଯେ ତମେ ଶେଷରେ ମୋ ଭଲ ପାଇବାଟାକୁ ଛଡେଇ ନେଇଗଲ। କାହିଁକି ପ୍ରଭୁ ଜବାବ ଦିଅ ମତେ।